ରାଜୁ ଯେଉଁ ସ୍କୁଲରେ ପଢ଼େ, ସେ ସ୍କୁଲରେ ରାଜୁର ବାପା ରିକ୍ସା ଚଲାନ୍ତି, ସ୍କୁଲ ପିଲାମାନଙ୍କୁ ନେବା ଆଣିବା କରନ୍ତି। ଯେହେତୁ ରାଜୁର ବାପା ରିକ୍ସା ଚଲାନ୍ତି, ରାଜୁ ସହିତ କୌଣସି ପିଲା ବେଶୀ ମିଶନ୍ତିନି, ତାକୁ ଇଗ୍ନୋର କରନ୍ତି। ଦିନେ ରାଜୁର ବାପା ରାଜୁକୁ କହିଲେ, "ରାଜୁ, ତୁ ସ୍କୁଲରେ କାହାକୁ ପରିଚୟ ଦେବୁନୁ ମୁଁ ତୋ ବାପା ବୋଲି।" ରାଜୁ କହିଲା, "କ'ଣ ପାଇଁ ବାପା?" ନା, "ସେମାନେ ଜାଣିଲେ ତୋ ବାପା ରିକ୍ସା ଚଲାଉଛି, ସେଥିପାଇଁ ତୋ ସହିତ ମିଶୁନାହାନ୍ତି, ତୋତେ ଇଗ୍ନୋର କରୁଛନ୍ତି। ତୁ କାହାକୁ ପରିଚୟ ଦେବୁନୁ ମୁଁ ତୋ ବାପା ବୋଲି।" ରାଜୁକୁ ଭାରି ଖରାପ ଲାଗିଲା। ସେ ଆଉ ଘରେ ବାପାଙ୍କୁ କିଛି କହିଲାନି। ତାପର ଦିନ ସ୍କୁଲ ଗଲା। ସ୍କୁଲରେ ସବୁ ସାଙ୍ଗମାନେ ବସିଥାନ୍ତି। ଗୁରୁମାକୁ ରାଜୁ କହିଲା, "ଗୁରୁମା, ମୋ ବାପା ରିକ୍ସା ଚଲାଉଛନ୍ତି ବୋଲି ଏମାନେ ମୋତେ ଇଗ୍ନୋର କରୁଛନ୍ତି, ମୋ ସହିତ ମିଶୁନାହାନ୍ତି। କିନ୍ତୁ ଏମାନେ ଭୁଲି ଯାଉଛନ୍ତି, ମୋ ବାପା ଏମାନଙ୍କୁ ନିଜ ପିଲା ଭଳିଆ ଠିକ୍ ଟାଇମ୍ରେ ସ୍କୁଲରେ ଆଣି ଛାଡ଼ୁଛନ୍ତି ଆଉ ଠିକ୍ ଟାଇମ୍ରେ ଘରେ ନେଇ ଛାଡ଼ୁଛନ୍ତି, ଯେଉଁଟାକି ମୋ ବାପାଙ୍କର ହେଉଛି ପ୍ରଥମ କର୍ତ୍ତବ୍ୟ। ଆଉ ମୋ ବାପା ମୋତେ ଆଉ ମୋ ଭଉଣୀକି କେଉଁଥିରେ କମି ଅନୁଭବ କରିବାକୁ ଦେଇନାହାନ୍ତି। ଆମର ସବୁ ଇଚ୍ଛା ମୋ ବାପା ପୂରଣ କରିଛନ୍ତି। ଏମାନଙ୍କ ବାପା ମା ଏତେ ବଡ଼ ବଡ଼ ଘର ଥାଇକି, ଏତେ ବଡ଼ ବଡ଼ ଗାଡ଼ି ଥାଇକି ଏମାନଙ୍କୁ ଯେଉଁ ସ୍କୁଲରେ ପଢ଼ାଉଛନ୍ତି, ମୋ ବାପା ରିକ୍ସା ଚଲେଇକି ବି ମୋତେ ମୋ ଭଉଣୀକି ସେଇ ସ୍କୁଲରେ ପଢ଼ାଉଛନ୍ତି। ତ ଗୁରୁମା, କୁହନ୍ତୁ, ମୋ ବାପା କେଉଁ ଗୁଣରେ କମ୍? ଏମାନଙ୍କ ଚିନ୍ତାଧାରା କ'ଣ ମୁଁ କହିପାରିବିନି ଗୁରୁମା, କିନ୍ତୁ ମୋ ଚିନ୍ତାଧାରା ଏହା, ମୋ ବାପା ଜଣେ ମହାନ ଆଉ ମୋ ବାପା ଆମ ପାଇଁ ଭଗବାନ।" ବାପା, ବାପା, ବାପା।